19 ତାରିଖ ବୁଧବାର ଦିନ ସନ୍ଧ୍ୟା 5:30 ବେଳେ ମୁଁ ଯାଇଥିଲି ଦୋକାନକୁ ଆଳୁ ପାଇଁ। ବିଶ୍ୱଭୂଷଣ ପାଇଟଳ, ଖଗେଶ୍ୱର ବେହେରା, ଶଶିକାନ୍ତ ପାଇଟଳ ବସିକରି ବାପାଙ୍କ ବିରୋଧରେ ଆଡ଼ସେଡ଼ କରି ଆଲୋଚନା କରି ସଦାସୁଧି କରୁଥିଲେ। ମୁଁ ଯାଇକରି ସେଇ କଥାକୁ ହଠାତ୍ ଯୁକ୍ତିକି ତାଙ୍କ ସାଙ୍ଗରେ କଲି ବୋଲି କହିଲି, ମୋ ବାପାଙ୍କୁ କାହିଁକି ସୋଦୁଛନ୍ତି? ସେଠୁ ସଦାସୁଧି ଯେତେବେଳେ କଲେ ମୋତେ ସେଇଠୁ କ'ଣ କଲେ, ସେଠୁ ଆଡ଼ୁ ସେଠୁ ମୋତେ ସଦାସୁଧି କରିକିରି ସେଠୁ ମୋତେ କ'ଣ କଲେ, ମାଡ଼ ମାଇଲେ, ତଣ୍ଟିଆ ମାଇଲେ, ପେଟ ମିଳିବା ବି 2-3 ଗୋଇଠା ବି ମାଇଲେ। ସେଠୁ ତାପରେ ସେଠୁ ମୁଁ ତାଙ୍କ ସାଙ୍ଗରେ ମାଡ଼ ମାଡ଼ ନ କରିକିରି ଦୌଡ଼ିକିରି ପଳାଇ ଆସିକିରି ସେଠୁ ବୋଉକୁ ଡାକିକିରି ନେଲି। ବୋଉକୁ ନେଇକି ନେବା ସମୟରେ ସେଠୁ ବୋଉ ଯେତେବେଳେ ଯାଇକିରି ପଚାରିଲା, ସେ ସେଠୁ ଗଲେ ସେଠୁ ସଦାସୁଧି କଲେ। ସଦାସୁଧି କରିକିରି ସେଠୁ ତାପରେ ଆମେ ଯୁକ୍ତି କଲୁନୁ, ସେଠୁ କହିଲୁ ଥାନାକୁ ଯିବାକୁ। ସେ ସେଠୁ କହିଲେ ଯା ଥାନାକୁ, ଥାନାକୁ ଗଲେ ଆମର କ'ଣ ଛୁଡ଼ି ପକେଇବୁ, ଇଏ କରିବୁ, ସେ କରିବୁ, ଆଡ଼ୁ ସେଠୁ ସଦାସୁଧି କରିକି କହିଲେ ଆମେ ଥାନାକୁ ଗଲୁ। ଥାନା ତାପର ଦିନ ସେଠୁ ବି ଡକେଇଲି, ଡକେଇଥିଲେ ତାପର ଦିନ ଯାଇଥିଲୁ। ଥାନାବାଲା ସେଠୁ FIR copy ରଖି ସେଠୁ ଆମକୁ ସେଠୁ କହିଲେ ହଉ ଯାଅ, ଆମେ ଆଇଛୁ ଗାଡ଼ି ବି କରିକିରି BJP ଭୁବନେଶ୍ୱରଙ୍କୁ ଧରିକିରି ଆଇଛୁ। ଆଉ SDPO ଅଫିସ୍କି ଆସିକିରି ଆମେ ଅଭିଯୋଗ କଲୁ ସେଠୁ SDPO। ତ ମୁଁ ତ ବି ଚାହୁଁଛି ମୋତେ ନ୍ୟାୟ ବି ମିଳୁ। ମୋତେ ବି ପୁଣି ଧମକ ଦେଉଛନ୍ତି ଯେ ତୋ ବାପାକୁ ତୋ ବୋଉକୁ FIR copy ଲେଖିଛନ୍ତି ତୋତେ 3 ଜଣଙ୍କୁ ମାରିବୁ ବୋଲି। ମୁଁ ନ୍ୟାୟ ଚାହୁଁଛି ଯେ ବାଙ୍କିଛନ୍ଦା ଗାଁର ସଚିତ୍ର ବେହେରା ଶତ ପ୍ରତିଶତ ଦୃଷ୍ଟିହୀନ ଦିବ୍ୟାଙ୍ଗ, ସେଇ ଗାଁରେ ସରକାରୀ ଦଳର ଗୁଣ୍ଡାମାନେ ବିନା କାରଣରେ ଏଭଳି ନିରୀହ ନିଷ୍ପାପ ପିଲାକୁ, ଦୃଷ୍ଟିହୀନ ପିଲାକୁ ଆକ୍ରମଣ କରିବା, ଗାଳିଗୁଲଜ କରିବା, ଦଳିତ ବର୍ଗର ହୋଇଥିବାରୁ ତାକୁ ଜାତିଆଣ ଆକ୍ଷେପ କରିବା, ଏହାର ଅଭିଯୋଗ ଯେତେବେଳେ ଥାନାରେ ସେ କାଇ କଲା, ଥାନାରେ FIR କଲା ପରେ କାର୍ଯ୍ୟାନୁଷ୍ଠାନ ଦୂରର କଥା, କାର୍ଯ୍ୟାନୁଷ୍ଠାନ ବଦଳରେ ଅପରାଧୀମାନେ ଅଧିକରୁ ଅଧିକ ଧମକ ଦେବା, ମାରିଦେବା ପାଇଁ ଧମକ ଦେବା, ଦଳୀୟ ବସତା ସ୍ୱୀକାର ନକଲେ ଗାଁ ଛାଡ଼ି ବିଦା କରିଦେବା ପାଇଁ ଧମକ ଦେବା, ଏଭଳି ଘଟଣା ଆଗକୁ ବଢ଼ୁଥିବାରୁ ଏବେ ଏଠି ଯେଉଁ ଅଧିକାରୀ ଅଛନ୍ତି DSP ଭେଟିବା, SDPO ଭେଟି ଆମେ ଏ ସମ୍ପର୍କରେ ତାଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ନିର୍ବାଚନ ପାଖେଇ ଆସୁଥିବାରୁ ଏଇ ଧାରଣାରେ ପ୍ରାକ୍ ନିର୍ବାଚନୀ ହିଂସା ଯାହା ଗଲାଦିନମାନଙ୍କରେ ମହାକାଳପଡ଼ାରେ ସଂଗଠିତ ହେଉଥିଲା ଏବେ ତାହା ଆରମ୍ଭ ହୋଇଛି, ଏବଂ ନିର୍ଦ୍ଦିଷ୍ଟ ଭାବେ ସାଧାରଣ ଦଳିତ ନିମ୍ନବର୍ଗର ଲୋକ, ଅର୍ଥନୈତିକ ଅନର୍ଗସରର ଲୋକ, ସେମାନଙ୍କ ଉପରେ ପ୍ରଥମ ପର୍ଯ୍ୟାୟରେ ଆକ୍ରମଣ ସଂଗଠିତ ଅପରାଧୀମାନେ କରିବା ପାଇଁ ଉଦ୍ୟମ କରିଛନ୍ତି। ପ୍ରାରମ୍ଭରୁ ତାକୁ ଯଦି ଦବେଇ ନ ଦିଆଯାଏ ତାହେଲେ ଯେଉଁ ଅରାଜକତା ସୃଷ୍ଟି ହେବ ତା ବିରୁଦ୍ଧରେ ଗୋଟିଏ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ସଚିତ୍ର କାହିଁକି ସାରା ମହାକାଳପଡ଼ାବାସୀଙ୍କ ପାଇଁ ଆଇନର ଶାସନ ଜାରି ରଖିବା ପାଇଁ ଯେଉଁ ପଦକ୍ଷେପ ନେବା କଥା, ଆଇନ ବେଆଇନ ଆଉ କେତେ ଉଚ୍ଚ ସୁପ୍ରିମ ଅଥରିଟିଙ୍କ ପର୍ଯ୍ୟନ୍ତ ନେବା ପାଇଁ ଆମେ ସଂକଳ୍ପବଦ୍ଧ। ସରକାର ଯାହାର ବୋଲି ସେ ଘୋଷଣା କରୁଛନ୍ତି, ନ୍ୟାୟ ଦେବା ତାଙ୍କର ଦାୟିତ୍ୱ। ମୋତେ ତ ଲାଗୁଛି ଏ କ୍ଷେତ୍ରରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବ୍ୟର୍ଥ ହୋଇଛନ୍ତି। ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ଆପଣଙ୍କ କ୍ୟାମେରା, ଆପଣଙ୍କ କଲମ ଗଲା ଦିନରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯେତେ ଯେତେ ଅପରାଧ ସମ୍ପର୍କରେ, ସଂଗଠିତ ଅପରାଧ, ରାଜନୈତିକ ଅପରାଧ ସମ୍ପର୍କରେ ଯେଉଁ ସୂଚନା ସବୁ ଆସିଥିଲା ସେ ସବୁ ଅଳିଆ ଗଦା ତଳେ ଅଛି। ମୋ ସରକାର ସାଧାରଣ ଜନତାକୁ ଆପଣେଇବାରେ ବ୍ୟର୍ଥ, ତାଙ୍କ ସରକାର ତାଙ୍କ ଦଳର କର୍ମୀଙ୍କ ଅହଂକାର ଏବଂ ଅପରାଧକୁ ପୃଷ୍ଠପୋଷକତା ଯୋଗାଇ ଦେବା ପାଇଁ ବୋଧେ ସଂକଳ୍ପ ନେଇଛନ୍ତି।